ଏଠି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବାସ୍ତବରେ ରୂପାୟନ ହେଇପାରିଛି କି? ଝାଡ଼ାଟା ଆରମ୍ଭ ହେଲା, ଝାଡ଼ା ବାନ୍ତିଟା, ସେତେବେଳେ ଆମେ ପାଣିର ଦୂଷିତ ଅଛି ବୋଲି ଡକ୍ଟର ସାର୍ମାନେ କହିଲେ, ବୋଲେ ଆମେ ଏତିକି ହେଲେ ଜାଲି ଲଗେଇଲୁ ପାଣି ଛାଣିବା ଲାଗି। ପୁରା ହୀରାକୁଦ ଅଞ୍ଚଳରେ 288 ଲୋକ ଆକ୍ରାନ୍ତ ହେଲେ, ପ୍ରମୁଖ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ଜଳ ଦୂଷିତ ଆଉ କିଛି ନାହିଁ, ଡ୍ରେନ୍ରେ ପାଣି ଲିକେଜ୍ ହେଇକିରି ଭିତରେ ପଶିଛି। ସାମାନ୍ୟ ହୋଇଯାଏ ଝାଡ଼ା ବାନ୍ତି, ଟ୍ରିଟମେଣ୍ଟ କେଉଁଠି ହବ? ହସ୍ପିଟାଲ ଅବସ୍ଥା ସାଂଘାତିକ, ନା ଡାକ୍ତର, ନା ନର୍ସିଂ ଷ୍ଟାଫ୍, ନା ପାରାମେଡିକ, ପୁରାପୁରି ଭାବେ କର୍ପୋରେସନ ପ୍ରଶାସନ। ଚାପରେ ମୁଁ କିଛି କରିପାରିବି ନାହିଁ। ତ ଧିକ ତୁମର 20 ବର୍ଷର ଶାସନ, ଧିକ ତୁମର ରୂପାନ୍ତରୀକରଣ। ହୀରାକୁଦର କାଳୁପଡ଼ାରୁ ଦେଖନ୍ତୁ ମହାପଞ୍ଚାୟତ ପାଣି ପାଇଁ ଝାଡ଼ା ବାନ୍ତି, ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।